गजेंद्र भाई पंडित सर पूर्णचंद्र नायक सर आम अतिथि पंडित सर आम घर अच्छे मुझे अनुरोध करते सर पूजाकालीन अभिभाषण प्रदान करेंगे। पूर्णस्य पूर्णमादाय पूर्णमेव वशिष्यते। ओम शांति ओम शांति ओम शांति। सर्वे भवन्तु सुखिनः सर्वे सन्तु निरामयाः सर्वे भद्राणि पश्यन्तु मा कश्चित् दुःखभाग् भवेत्। परम नमस्य चिर पूज्य चिर वंदनीय साधु संत एवं ए अंचल प्रथम दिग्दर्शक चिर नमस्य बाबा विद्याधर साहू पाद कमल मोर अनंत कोटि प्रणाम। तत्सहित समय अतिक्रांत एवं सतत विहाय भोगवत्य शहे काम थे भी खाइबार समय खाइबा उचित बोली मु बारंबार पिलामानंकु कहि आसुछि एवं पाठ्य खसड़ार ताहा स्थान पाई अछि। मोर संतान संतति मानंकु मोर एतिकी कहिबार कथा जे एतिकी मु हृदबोध करुछि जे सेमाने भोकर निर्यातना रे सेमान मो कथा को सुनिबे बोली आज बहु आग्रह सहित बहु स्नेहर सहित बहु सदिच्छार सहित बहु अंतरर सहित सेमाने आज मो कथा को सुनिबे बोली अपेक्षा करछन्ती। एतिकिरे मो छाती फुली जाउछि आनंद रे मु विभोर हो जाउछि। मु आज कोन होइछि मोर आज कोन होइछि मु किपरि अवस्था रे अछि ताहा मु केबे भाषा रे विशेष्य रे विशेषण रे विभिन्नता प्रतिफलित करि पारु नाही। सभा रे उपस्थित थिला सभापति महोदय एवं मोर पूज्य बड़ भाई आज उपस्थित अछंती से मते भल भाव जानिछंती एवं भल भाव चिन्हिछि। से जने समाज सेवक एवं जगतसिंहपुर जिलार जड़े प्रतिष्ठित शिक्षक छात्र वत्सल आउबा कौन ताको नाम धरिबी से मो पाई परम पूज्य वंदनीय सम्मानीय बंधु आउ मोर चिर पूज्य चिर नमस्य चिर वंदनीय चिर आराध्य जहां को आदर्श रे आज हमें आदर्शित होइछु अनुप्राणित हेछु शिक्षकत्व को प्राप्त हेछु। मोर पितृतुल्य तिनिजा निम्न माध्यमिक विद्यालय प्रधान शिक्षक महोदय प्रभात विद्यालय एवं जीवंत देवालय संतान संतति मानक गणरे आज यदि आमको के प्रतिष्ठित करथाए आज यदि आमको के प्रेरणा देथाए
ଆଜି ଯଦି ଆମକୁ କିଏ ଶୃଙ୍ଖଳିତ ଚରିତ୍ରର ଧାରାକୁ ଶିଖାଇ ଦେଇଥାଏ ଏବଂ ସେ କେବଳ ସେହି ବ୍ୟକ୍ତି ମୋ ପଛାଣ ଅଛନ୍ତି ଚିର ରହସ୍ୟ ଚାନକ ମାନୁଛ ଆଉ ମୋ ଶ୍ରଦ୍ଧେୟ ଅନ୍ତରଙ୍ଗ ହିତାକାଂକ୍ଷୀ ସଦା ଲିପ୍ସୁ ମୋର ସହକର୍ମୀ ବୃନ୍ଦ ଆଉ ମୋର ହୃଦୟର ସବୁ କିଛି ମୋର ମନ ତନ ଧନ ଜୀବନ ଯୌବନ ସବୁ କିଛିର ଶ୍ରେଷ୍ଠତ୍ୱ ଆସନରେ ପ୍ରତିଷ୍ଠିତ ହୋଇଥିବା ଏବଂ ସାରା ଓଡ଼ିଶାରେ ତାଙ୍କର ପ୍ରତିଭା ବିକଶିତ ହୋଇଥିବା ସଭ୍ୟ ସନ୍ତାନ ସନ୍ତତିମାନେ ମୁଁ ଆଜି ବହୁତ ଆନନ୍ଦିତ ବିଦାୟକାଳୀନ ଅବସର ସଭାରେ ମୁଁ ଦୁଃଖିତ ହେବା କଥା ଯେ ମୋର କାର୍ଯ୍ୟ ସରିଯାଉଛି ମୁଁ ଆଜି ଏଠୁ ଚାଲି ଯାଉଛି ମୋର ଦରମା ଆଜିଠାରୁ ବନ୍ଦ ହେଇଯାଉଛି ମୁଁ ଅବସରକାଳୀନ ଶିକ୍ଷକ ହେଇଯାଇଛି ସେ ଚିନ୍ତା ସେ ଚେତନା ସେ ପ୍ରେରଣା ସେ ଉତ୍ସାହ ମୋ ମନରେ ନାହିଁ ମୋ ମନରେ ଅଛି ଗଢ଼ିଥିବା ଜୀବନ୍ତ ଦେବାଳୟର ମୁଁ ଜଣେ ଆଜି ଦକ୍ଷ ବାଣୀ କିମ୍ବା ପୂଜାରୀ କିମ୍ବା କହଳିଆ କିମ୍ବା ବଲକରା ମୁଁ କେବେ ବିଦ୍ୟାଳୟର କେବେ ପ୍ରତିଷ୍ଠିତ ଶିକ୍ଷକ ନୁହେଁ ମୁଁ କେବେ ବିଦ୍ୟାଳୟର ଅନୁଶାସନକାରୀ ନୁହେଁ ମୁଁ କେବେ ଏକ ଗର୍ବାଭିମୁଖ ହୃଦୟର ପରିସ୍ପନ୍ଦନ ନୁହେଁ ମୁଁ ଜଣେ ସେବାଚାରୀ ଆଜ୍ଞା ମୁଁ ଜଣେ ମାଳି ପୂଜାରୀ ଭଳି ଏଇ ଜୀବନ୍ତ ଦେବାଳୟରେ ଆଜି ମୋ ଭାଷଣକୁ ଅପେକ୍ଷା କରି ରହିଥିବା ମୋର ସନ୍ତାନ ସନ୍ତତି ମାନଙ୍କର ଆଗ୍ରହ ଉତ୍ସାହ ଉଦ୍ଦୀପନା ପ୍ରଚେଷ୍ଟା ଏସବୁ କିଛି ଆଜି ହେଇଛି ମୋ ପାଇଁ ଏଥିପାଇଁ ମୁଁ ଗର୍ବିତ ଏଥିପାଇଁ ମୁଁ କଣ ବା କହିବି କିପରି ଭାବରେ ମୋ ଭାଷାକୁ ମୁଁ ବିଶ୍ଳେଷଣ କରିବି ତାହା ମୁଁ କିଛି ଭାବି ପାରୁନାହିଁ ମୁଁ ଆଜି ଆନନ୍ଦ ବିଭୋର ମୁଁ ଆଜି ଅତ୍ୟନ୍ତ ଆନନ୍ଦିତ ମୁଁ ଆଜି ସଦାନନ୍ଦରୁ ଚିରାନନ୍ଦ ମୁଁ ଆଜି ଚିରାନନ୍ଦରୁ ପ୍ରେମାନନ୍ଦରେ ପରିଣତ ହେଇଯାଇଛି ମୋର ଆଉ କିଛି ଅବଶୋଷ ନାହିଁ ଏ ମୋର ସନ୍ତାନ ସନ୍ତତି ମାନେ ଏ ମୋର ଗାୟକ ମାନେ ଏ ମୋର ପ୍ରଦର୍ଶକ ମାନେ ଏ ମୋର ଜ୍ଞାନ ଲିପ୍ସୁ ବନ୍ଧୁମାନେ ମୁଁ ଆଜି ପୂର୍ଣ୍ଣାଙ୍ଗ ପ୍ରାପ୍ତ ହେଇଛି ମୋର ଆଜି ନା ପୂର୍ଣ୍ଣତାକୁ ମିଳିତ ହେଇଛି ସେଥିପାଇଁ ମୋର ଶ୍ରଦ୍ଧା ମୋର ସ୍ନେହ ମୋର ମମତା ମୋର ସ୍ନେହଲିପ୍ସୁ ଭାଷା ଆଜି ମୁଁ ଭାଷାରେ ପ୍ରକାଶ କରୁଛି ହେ ମୋର ସନ୍ତାନ ସନ୍ଦେହ ଅନ୍ତରଙ୍ଗ ମୋର ହୃଦୟ ମୋର ମନ ତନ ଧନର ସବୁ କିଛି ତୁମେ ମାନେ ଆଜି ଯେତେବେଳେ ଏ ସମାଜରେ ପ୍ରତିଷ୍ଠିତ ହେଇଛ ପ୍ରତିଷ୍ଠାକୁ ପ୍ରଭାବ କରିଛ ପ୍ରତିଷ୍ଠାକୁ ବିକଶିତ କରୁଛ ସେତିକି ମୋର ଜୀବନ ସବୁ କିଛି ଅର୍ଥ ଅନର୍ଥମ ଅର୍ଥ ହିଁ ଅନର୍ଥର ମୁଖ୍ୟ କାରଣ ଏହା ମୁନିରୁ ସେମାନେ କହିଯାଇଥିଲେ ସେଥିପାଇଁ ମୁଁ ତ ସବୁବେଳେ ତୁମମାନଙ୍କୁ ସେହି ଧାରାରେ ପରିଚାଳିତ କରିବା ପାଇଁ ନିଯୁକ୍ତି ପାଇଅଛି ମୁଁ ଜଣେ ସଂସ୍କୃତ ଶିକ୍ଷକ ମୁଁ ଜଣେ କ୍ଲାସିକାଲ ଟିଚର ଏଟା ଧାରାରେ ମୁଁ କିଛି କଳା ବିଦ୍ୟାକୁ ଈଶ୍ୱରଙ୍କ ଦୟାରୁ ଆୟତ୍ତ କରିଛି କିଛି କ୍ରୀଡ଼ା ବି ଶିଖିଛି ସେଥିପାଇଁ ମୋ ବିଦ୍ୟାଳୟର ପ୍ରତିଭାକୁ କିପରି ଜିଲ୍ଲା ସ୍ତରରେ ରାଜ୍ୟ ସ୍ତରରେ ବିକଶିତ କରାଇବାର ଯତ୍ନ ବାସ୍ତୁ ଉଦ୍ୟମ ଅଳ୍ପ କିଛି କରିଛି ସେ ପ୍ରକାର ଦାରିଦ୍ର୍ୟତା ଭିତରେ ସେ ପ୍ରକାର ନିର୍ଯାତନା ଭିତରେ ସେ ପ୍ରକାର ଚାକିରିର ପଦବୀର ଅଧିକାର ଭିତରେ ମୁଁ କିଛି ଦିନ ନିଷ୍ପେଷିତ ହୋଇଯାଇଛି ତଥାପି ବି ମୋର ଉଦ୍ଦୀପନା ମୋର ସାହସ ମୋର ଧୈର୍ଯ୍ୟ ବି ମୋତେ ଆଜି ଏ ସ୍ତରରେ ପହଞ୍ଚାଇ ପାରିଛି ଉଦ୍ୟମ ପ୍ରଚେଷ୍ଟା ଦ୍ୱାରା ହିଁ ପ୍ରତ୍ୟେକ ମଣିଷ ସେ ତାର ସିଦ୍ଧରେ ପହଞ୍ଚିବାରେ ସେ ନିଶ୍ଚିତ ଭାବରେ ଶ୍ରେଷ୍ଠ ପର୍ଯ୍ୟାୟକୁ
ପଦାର୍ପଣ କରିପାରେ ମନୋବାଞ୍ଛା ଅଭିଳାଷ ଦିବା ସ୍ୱପ୍ନରେ କେବେ ହେ ସନ୍ତାନ ସନ୍ତତି ମାନେ କେବେ ହେଲେ ତୁମେ ମାନେ ଶ୍ରେଷ୍ଠତ୍ୱ ଆସନକୁ ପଦାର୍ପଣ କରିପାରିବ ନାହିଁ। ଏହା ହିଁ ମୋର ଭାଷା, ଏହା ହିଁ ମୋର କଥା, ଏହା ହିଁ ମୋର ମନର କଥା। ସମୟ ଅତିକ୍ରାନ୍ତ, ସମସ୍ତେ ଭୋକ ଜ୍ୱାଳାରେ ଉତ୍ପୀଡ଼ିତ। ସେଥିପାଇଁ ମୋର ଯାହା କିଛି କହିବାର ଅଛି ମୁଁ ସବୁକିଛି ତମକୁ ବହୁ ଆଗରୁ କହିଦେଇଛି, କ୍ଲାସ ରୁମ୍ରେ କହିଦେଇଛି, କାମ କଲାବେଳେ କହିଛି, ଗୀତ ବୋଲିଲା ବେଳେ କହିଛି, ଯିଏ ବ୍ୟସ୍ତ ହୁଏ ତାକୁ ବି କହିଛି। ଆଉ ବା କଣ ମୋ ପାଖରେ ଅଛି ତମମାନଙ୍କୁ ମୁଁ କହିବି? ତମମାନେ ଚପଳ ଭଳି ମୋର ଭାଷାକୁ ଅପେକ୍ଷା କରିଛ। ମୁଁ କିଛି ଜାଣିନାହିଁ ଆଜ୍ଞା, ମୁଁ ଜଣେ ସାଧାରଣ ଶିକ୍ଷିତ, ମୋର ସେଟା ବିଶେଷ କିଛି ଶିକ୍ଷାଗତ ଯୋଗ୍ୟତା ନାହିଁ। ଯୋଉ ଯୋଗ୍ୟତାକୁ ପାଖରେ କରି ମୁଁ 10 ବର୍ଷ ନିର୍ଯାତନା ଭୋଗିଛି ମାନସିକ ସ୍ତରରେ। ଆଜି ମୋତେ ସୁବିଧା ମିଳୁଥିବାରୁ, ଆଜି ତମମାନଙ୍କର ଆନ୍ତରିକତା ଭାବ ପ୍ରତିଫଳିତ ହେଇଥିବାରୁ ମୋତେ ସେ ସାହସ ମିଳିଛି, ମୋତେ ସେ ଉତ୍ସାହ ମିଳିଛି, ମୋତେ ସେ ଉଦ୍ଦୀପନା ମିଳିଛି ମୋର ମନର କଥା କିଛି ପ୍ରକାଶ କରିବାକୁ। ଯାହା ହଉ ସମୟ ଅତିକ୍ରାନ୍ତ, ସତ ବିହାର ଯାହା ମନରୁ ସେମାନେ କରିଛନ୍ତି, ଯାହାର ଯାହା ବିଶ୍ୱର ଶ୍ରେଷ୍ଠ ଦାର୍ଶନିକ ମହାମନୀଷୀ କାରଯ୍ୟ କରିଛନ୍ତି, ଯେତେ କାମ ଥାଉ ପଛେ ଭୋକ କଲେ ଖାଇବୁ। ଏ ମୋର ସନ୍ତାନ ସନ୍ତତି ମାନେ ତମକୁ ବହୁତ ଭୋକ ହେଲାଣି, ତାକୁ କେବେ କେହି ଉଦର ଦ୍ୱାରକୁ କେହି କେବେ ରକ୍ଷା କରିପାରିବେ ନାହିଁ। ବୁଝିପାରୁଛ ତ ମୋ ଛୁଆମାନେ? ସଂସ୍କୃତି ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରୁଛି। ଆଉ କଣ ବା ଖୁସି ହବାର ଆଉ ନାହିଁ। ତୁମେମାନ ମୋର ଦାୟଦ, ତୁମେମାନ ମୋର ସନ୍ତାନ ସନ୍ତତି। ଏତିକି ଶେଷରେ ମୁଁ କହୁଛି, ଯଦି କିଛି ଦୂର ଦେଖିବାରୁ ଆସିଥିବା ଜଣେ ଶିକ୍ଷକ ତା ଜୀବନରେ ଯଦି କିଛି ତୁମମାନଙ୍କ ପାଖରେ ତଥା ସହକର୍ମୀ ବନ୍ଧୁମାନଙ୍କ ପାଖରେ ତଥା ବରେଣ୍ୟ ପ୍ରତିଭାଙ୍କ ପାଖରେ ତଥା ପୂଜ୍ୟ ନମସ୍ୟ ବ୍ୟକ୍ତିତ୍ୱଙ୍କ ପାଖରେ କିଛି ଯଦି ଭୁଲ କରିଦେଇଥାଏ, ଏ ଅଧମକୁ କ୍ଷମା କରିଦେବେ, ଏ ଅଧମକୁ କ୍ଷମା କରିଦେବେ, ଏ ଅଧମକୁ ଶେଷ କରୁଛି। ये अनुभव करते से पूर्ण पदाधिपद आम जीवन शेष मुहूर्त पर्यटन आम गाँव में गुंजरित सन्देह नहीं। शेष में बाबाविद्यालय उच्च विद्यालय पुरातन संसद और बर्तमान अध्ययन कर समस्त छात्र छात्री तरफ आपण आशीर्वाद आशार गोटे पद आम समस्त कहवा गुरु प्रणाम, गुरु प्रणाम।